ହାଇଦରର ଘନିଷ୍ଠ ସହଯୋଗୀ ୟାକୁବ ଖାନ ଆତ୍ମସମର୍ପଣ। ଚାଳିଆଗଞ୍ଜ ଥାନାରେ କଲା ସରେଣ୍ଡର। ଏସ୍ସିବିରେ ଚିକିତ୍ସା ବେଳେ ହାଇଦରକୁ ଭେଟୁଥିଲା ୟାକୁବ, ଦେଉଥିଲା ବିରିୟାନୀ। ପୋଲିସ ଆଗରେ ଓଗାଳିବ ସତ, ଡରାଉଛି ସଂକ୍ରମଣ। ଇମାମି ପେପର ମିଲ୍ରୁ 101 ପଜିଟିଭ। ମିଲରର 3 ୟୁନିଟ୍ ମଧ୍ୟରୁ ଗୋଟିଏ ୟୁନିଟ୍କୁ ବନ୍ଦ କଲା ପ୍ରଶାସନ। ଏକ କଲୋନୀ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ସୁପ୍ରିମକୋର୍ଟରେ କରୋନା କାୟା, ଅଧାରୁ ଅଧିକ କର୍ମଚାରୀ କରୋନା ସଂକ୍ରମିତ। ଭିସି ଦ୍ୱାରା ହେବ ଶୁଣାଣି, ସାନିଟାଇଜ୍ ହେବ କୋର୍ଟରୁମ୍। ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହେବ କୋର୍ଟ କାର୍ଯ୍ୟ। ରାଜ୍ୟରେ 1741 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1015, ଲୋକାଲ କେସ୍ 726, ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204 ପଜିଟିଭ। ସେପଟେ ଦୁଇ ମୁଣ୍ଡ ନେଲା ମହାମାରୀ। ଦେଶରେ ଉପରମୁହାଁ କରୋନା ସଂକ୍ରମଣ, ମାସକ ଭିତରେ 15,500ରୁ 1,50,000 ଟପିଲା ଦୈନିକ ସଂକ୍ରମଣ। କଟକଣା ନ ମାନିବା ହିଁ ମୁଖ୍ୟ କାରଣ ବୋଲି କହିଲେ ବିଶେଷଜ୍ଞ। କମ୍ପୁଛି ପିପିଲି ମୈଦାନକୁ ଓହ୍ଲାଇଲେ ଅପରାଜିତା ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କଲେ ରୋଡ୍ ଶୋ। ସେପଟେ କରୋନା ସଂକ୍ରମଣ ଯୋଗୁଁ ଭର୍ଚୁଆଲ ରାଲି କରିବେ ନବୀନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12:30 ଭିସି ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉପସ୍ଥିତ ରହିବେ ଅନ୍ୟ ମନ୍ତ୍ରୀ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର।